ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ନମସ୍କାର। ଆଉ ସମସ୍ତଙ୍କୁ ମୁଁ ଭାବୁଛି ସମସ୍ତେ ସେଫ୍ରେ ଥିବେ, ସୁରକ୍ଷିତରେ ଥିବେ। ଏବେ ଆସିବାର ଆକ୍ଚୁଆଲି କାରଣ ହେଉଛି କ'ଣ କି ମୁଁ ଗୋଟେ ଇନଫର୍ମେସନ୍ ଦେବାକୁ ଚାହୁଁଛି। ବହୁତ ଜଣ ପଚାରୁଛନ୍ତି ଯେ ସମୟ ବାହାର କରି କେମିତି ଏତେ ସେବା କରିପାରୁଛନ୍ତି ବୋଲି। ତ ମୁଁ ଗୋଟେ ଛୋଟ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି। ଜୀବନରେ ଯଦି ଆପଣଙ୍କର କୌଣସି ଲକ୍ଷ୍ୟ ଧାର୍ଯ୍ୟ କରିବେ ସେବା କରିବା ପାଇଁ, ତାହେଲେ ଆପଣ ନିଶ୍ଚିନ୍ତ ଭାବରେ କରିପାରିବେ। ସେବା ନାହିଁ, କୌଣସି କାମ ପାଇଁ ଯଦି ଆପଣ କୌଣସି ଲକ୍ଷ୍ୟ ଧାର୍ଯ୍ୟ କରିପାରିବେ ତାହେଲେ ନିଶ୍ଚୟ ଆପଣ କରିପାରିବେ। ମୁଁ ଆକ୍ଚୁଆଲି ଗୋଟେ ଛୋଟ ଜିନିଷ ଆପଣଙ୍କୁ ଆଜି ଜଣାଇବା ପାଇଁ ଚାହୁଁଛି। ଆମେ କାଲିଠୁ ବୁଲୁଛୁ ବାହାରେ, ସେଫ୍ରେ ବୁଲୁଛୁ, ଦେଖୁଛୁ ଯେ ଆକ୍ଚୁଆଲି ପଶୁପକ୍ଷୀମାନେ ମଣିଷଠୁ ବହୁତ ଅଧିକ ମାତ୍ରାରେ ହଇରାଣ ହରକତ ହେଉଛନ୍ତି। କାହିଁକିନା ଦୋକାନ ବଜାର ଯେତେବେଳେ ଖୋଲା ଥିଲା ସେତେବେଳେ ସେମାନଙ୍କୁ ଖାଇବାକୁ ମିଳିଯାଉଥିଲା। ବହୁତ କିଛି ସଂସ୍ଥା ମୁଁ କେତେ ଗୁଡ଼ାକୁ ବି ଜାଣିଛି ଯେଉଁମାନେ କି ନିଜ ନିଜ ତରଫରୁ ଖାଇବା ଆରେଞ୍ଜମେଣ୍ଟ କରିକି ଗାଈ, ଷଣ୍ଢ, କୁକୁର ଏମାନଙ୍କୁ ଖାଇବାକୁ ଦେଉଛନ୍ତି। ଚଢ଼େଇମାନଙ୍କୁ ମୁଁ ବି ଆମ ଘରେ ଛାତ ଉପରେ ଦେଉଛି ଖାଇବାକୁ, ସମସ୍ତେ ଦେଖିଥିବେ। ପାଣି ବି ବନ୍ଦୋବସ୍ତ କରିଦେଉଛ। କିନ୍ତୁ ଗୋଟେ ଛୋଟ କଥା କହିବି, ଆପଣ ଧ୍ୟାନ ଆକର୍ଷଣ କରିବା ପାଇଁ ଚାହିଁବି, ଆପଣ ସମସ୍ତେ ଚାହିଁଲେ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଭାବନ୍ତୁ ଯେତେବେଳେ ଦୋକାନ ବଜାର ନଥିଲା ତାହେଲେ ଏ ଯେଉଁ ଗାଈ ଗୋରୁ ଏଇଭଳିଆ ହିଁ ରାସ୍ତାରେ ବୁଲୁଥିଲେ, କ'ଣ ଖାଉଥିଲେ? ସେତେବେଳେ ରାସ୍ତାଘାଟ ନଥିଲା, ଗଛ ଲାଗିଥିଲା, ଗଛ ଘାସ ଇତ୍ୟାଦି ଖାଇକି ରହିଯାଉଥିଲେ। କିନ୍ତୁ ଏବେ ସେଇଭଳିଆ ପରିସ୍ଥିତି ନାହିଁ। ଯଦି ଆପଣମାନେ ଚାହିଁବେ ତାହେଲେ ବହୁତ କିଛି କରିପାରିବେ। ଯେଉଁ ଯେଉଁ ଜିନିଷ ଆପଣଙ୍କର ଡେଲି ବର୍ତ୍ତମାନ ଅଲମୋଷ୍ଟ କହିବାକୁ ଗଲେ କାହା ଘରେ ଆଇଁଷ ରନ୍ଧା ହେଉନି, ସମସ୍ତେ ସାଧା ହିଁ ଖାଉଛନ୍ତି। ସାଧା ଖାଆନ୍ତୁ କି ଆଇଁଷ ଖାଆନ୍ତୁ, ଆପଣଙ୍କ ଘରେ ପରିବା ତ ରୋଷେଇ ହେଉଥିବ ଯାହା ବେଲେ। ତ ତାର ଯେଉଁ ଚୋପା ଅଛି ଆମେ କ'ଣ କରୁଛୁ, ତାକୁ ଡଷ୍ଟବିନ୍ରେ ନେଇକି ପକାଇ ଦେଉଛୁ। ଡଷ୍ଟବିନ୍ରେ ଯଦି ଆମେ ନ ପକାଇକି ସେଇ ଚୋପାକୁ ଆମେ ଅଲଗା ରଖିବୁ, ଡଷ୍ଟବିନ୍ରେ ଆମେ ପକାଇଦେଲୁ, ହଁ ତାକୁ ଆଉ ଗୋଟେ ବି ୟୁଟିଲାଇଜେସନ୍ କରିହେବ। ଯଦି ଆମେ ଡଷ୍ଟବିନ୍ରେ ନ ପକାଇ ତାକୁ କମ୍ପୋଷ୍ଟ କରିକି ଖତ କରିକି ଗାର୍ଡ଼େନିଂରେ ଲଗେଇବୁ, ସେ ବି ପସିବୁଲ୍। କିନ୍ତୁ କେହି ସେମିତି କେହି ଲଗାଉନାହାନ୍ତି। ତେଣୁକରି ଆମେ ଯଦି ସେଇ ଡଷ୍ଟବିନ୍ ଯେଉଁ ଚୋପାକୁ ପକାଇ ଦେଉଛୁ, ପରିବା ଚୋପା, ତାକୁ ଅଲଗା କରିକି ରଖିବୁ। ଆଉ ଘର ସାମ୍ନାରେ ଗୋଟିଏ ଜାଗାରେ, ଗୋଟେ ଜାଗା ଆପଣ ଡିସାଇଡ଼୍ କରିବେ, ସମସ୍ତଙ୍କ ଘର ସାମ୍ନାକୁ ଗାଈ ଗୋରୁ ଆସୁଛନ୍ତି ଅଲମୋଷ୍ଟ, ଡିସାଇଡ଼୍ କରିବେ ଆଉ ସେ ଜାଗାରେ ଦେବେ। 2-3 ଥର ଦେଲା ପରେ ଦେଖିବେ ସେ ଗାଈ ଠିକ୍ ପର୍ଟିକୁଲାର ସେଇ ସମୟରେ ଆସିକି ସେ ଜାଗାକୁ ଖାଇବା ପାଇଁ ଚାହିଁବ। ତ ଆପଣ ଏତିକି ତ କମ୍ ସେ କମ୍ ଘରେ ରହିକି କରିପାରିବେ ଯେ ଯେଉଁ ଆପଣଙ୍କ ଘରୁ ପରିବାପତ୍ର ଚୋପା ବାହାରୁଛି ତାକୁ ଡଷ୍ଟବିନ୍ରେ ନ ଫୋପାଡ଼ି ଦେଇକି ଘର ସାମ୍ନାରେ ଗୋଟିଏ ଜାଗାରେ ଭଲରେ ଗୋଟେ ପେପର୍ କି ଗୋଟେ ଜରି ଉପରେ ପକାଇକି ରଖିଲେ, ଗୋଟେ ଗାଈକୁ ଗୋଟେ ଥର ଡାକିକି ଯଦି କହିଦେବେ ତାହେଲେ ସେ ଗାଈ ବାରମ୍ବାର ସେଠିକି ଆସିକି ପରିବା ଚୋପା ଖାଇବ। ଆଉ କିଛି ଦିନ ପାଇଁ ଯେପର୍ଯ୍ୟନ୍ତ ଲକଡାଉନ୍ ଅଛି, ବିଚରା ଜୀବନଟା କିଛି ଖାଇବା ପାଇଯିବ। ତ ଏତିକି କରନ୍ତୁ ଆଉ ପୁଣ୍ୟ ଅର୍ଜନ କରନ୍ତୁ, ଆଉ ବାସ୍ ସେତିକି କାମନା। ଏଇଥିଲାଗି ମୁଁ ଆସିଥିଲି ଆଜି। ଆକ୍ଚୁଆଲି ମୁଁ ରୋଷେଇ କଲାବେଳେ ଭାବିଲି ଡଷ୍ଟବିନ୍ରେ ସବୁଦିନ ମୁଁ ରୋଷେଇ କରୁଛି, ପରିବା ଚୋପା ଫୋପାଡ଼ି ଦେଉଛି, କାହିଁକିନା ଘରେ କେହି ନାହାନ୍ତି, ଯେଉଁଭଳିଆ ଜାଣିଛନ୍ତି ମୋତେ ଏକୁଟିଆ ରୋଷେଇ କରି ଖାଇବାକୁ ପଡ଼ୁଛି। ତ ମୁଁ ତାପରେ ଭାବିଲି ଯଦି ମୁଁ ଏଇଟା ଆପଣମାନଙ୍କୁ ଜଣେଇ ଦିଆଯାଏ ଆଉ ଯଦି କୌଣସି ଗୋଟେ ଜୀବର ଉପକାର ହେବ ତାହେଲେ ବହୁତ କିଛି ହେଇପାରିବ। ତ ଘରେ ବସି ମଧ୍ୟ ଆପଣ ଆରାମରେ ପୁଣ୍ୟ ଅର୍ଜନ କରିପାରିବେ। ଆଉ ଏତିକି ଦେଲେ ମୁଁ ଯେତିକି ଜାଣିଛି, ଗାଈ ହେଉଛି ବୃହସ୍ପତି ମହାଗ୍ରହଙ୍କର ମାନେ ପ୍ରତୀକ ବୋଲି କୁହାଯାଏ। ତେଣୁକରି ଯାହାର ବୃହସ୍ପତି ପ୍ରୋବ୍ଲେମ୍ ଥିବ ସେ ଯଦି ଗାଈକି ଖାଇବାକୁ ଦେବେ ତାହେଲେ ବୃହସ୍ପତି ଦଶା କଟିଯାଏ। ସେଥିଲାଗି ଆମମାନଙ୍କର ଆଗରୁ କ'ଣ ହେଉଥିଲା, ଯେତେ ରୋଟି ଯେଉଁ ତିଆରି ହେଉଥିଲା ଆମମାନଙ୍କ ଘରେ, 2ଟା ରୋଟି ଛାଡ଼ି ଦିଆଯାଏ। ଜାଣିଥିବେ ସବା ଲାଷ୍ଟ ରୋଟିଟା ଯେଉଁଟା ଫାଷ୍ଟ ତିଆରି ହୁଏ ସବା ଲାଷ୍ଟରେ ରୁହେ, ସେଇଟା ରୋଟି ଥାକରେ ସବା ଲାଷ୍ଟରେ ରୁଟି। ସେଇ ଫାଷ୍ଟ ରୋଟିଟାକୁ ଆମେ କ'ଣ କରୁଥିଲୁ, ଗାଈ ଦେଖିକି, ସେତେବେଳେ ଗାଈ ଘରେ ଥିଲା କି ବାହାରେ ବୁଲିକି, ଆଜି ବହୁତ ଲୋକ ଅଛନ୍ତି ଗାଈକି ଖାଇବାକୁ ଦେଇଦିଅନ୍ତି। ଆଉ ଯେଉଁଟା ଲାଷ୍ଟ ରୋଟି ରହିଯାଏ ଗାଈକି ଆପଣ ଯଦି ଘିଅ ମାରିକି ଖାଇବାକୁ ଦେବେ ଗାଈ ଖାଇବନି। ଆଉ ଯଦି ଲାଷ୍ଟ ରୋଟିଟା ଆପଣଙ୍କର ଯେଉଁଟା ରହେ, ଯେଉଁଟା ଆପଣ ସମସ୍ତେ ଖାଇସାରିଲା ପରେ ଯେଉଁଟା ବଳେ, ସେଇଟା ସକାଳୁକୁ ଉଠିକି କୁକୁରକୁ ଦିଆଯାଏ। ଆଉ ଯେଉଁମାନେ ରାତିରେ କରିପାରିବେନି ସେମାନେ ଫାଷ୍ଟ ରୁଟିଟା ଅଲଗା ରଖିଦିଅନ୍ତି, ଗାଈକି ଦେବା ପାଇଁକା। ଆଉ ଯେତେବେଳେ ଗାଈକି ଦିଅନ୍ତି, ତାପରେ କୁକୁରକୁ ଦେଇ ଦିଅନ୍ତି। ଏଥିରେ କ'ଣ ହେବ? କୁକୁର ଆପଣଙ୍କର ହେଉଛି ରାହୁର ପ୍ରତୀକ, ଆପଣଙ୍କର ଗାଈ ହେଉଛି ବୃହସ୍ପତିର ପ୍ରତୀକ। ତ ଦୁଇଟା ଯାକ ଗ୍ରହ ଆପଣଙ୍କର ଶାନ୍ତ ରହିବେ। କମ୍ ସେ କମ୍ ଆପଣ ଯେଉଁ ଜିନିଷ ପ୍ରୋବ୍ଲେମ୍ ଆସୁଥିବ, ସେ ଜିନିଷ ଆଭଏଡ଼ କରି ହେଇଯିବ। ବାସ୍, ସେଇଥିଲାଗି ଆପଣଙ୍କୁ ଇନଫର୍ମ କରିବା ପାଇଁକା ଆସିଥିଲି ଯେ କମ୍ ସେ କମ୍ ଆପଣ ନିଜେ ଯେମିତି ଅବିକା ଚଳୁଛନ୍ତି ଯେଉଁ ଅବସ୍ଥାରେ, ଅନ୍ୟମାନଙ୍କର ପ୍ରାଣୀଙ୍କର ଧ୍ୟାନ ରଖିବା ବି ଆପଣଙ୍କର କର୍ତ୍ତବ୍ୟ। କାରଣ ମଣିଷକୁ ଭଗବାନ ସେତିକି ସକ୍ଷମତା ପ୍ରଦାନ କରିଛନ୍ତି ଯେ ସେ ଅନ୍ୟ ପାଇଁ କରିପାରିବ। ସେତିକି କହି ଆପଣଙ୍କଠୁ ବିଦାୟ ନେଉଛି। ସମସ୍ତେ ସୁରକ୍ଷିତ ରୁହନ୍ତୁ, ସେଫ୍ରେ ରୁହନ୍ତୁ। ଜୟ ଜଗନ୍ନାଥ ସମସ୍ତଙ୍କୁ। ବାଏ।